ତାର ସବୁ ଭେରାଇଟି ଖେଳ। ମା ମା ଆସ ଟିକେ କବାଟ ଦେଇନି ଆସୁନା ତମେ ଡାକୁଛି ଆସ ବୋଲି। ହଁ କଣ କି ଡାଲି ବସେଇଛି ହଳଦୀ ଟିକେ ନଥିଲା ପକେଇଛି ବଡ଼ ଡବାରେ ବାଲ୍ଟିରେ ଥିବ ବା ସେ ବାଲ୍ଟିରେ କାହିଁ ସେଥିରେ ନାହିଁ ବା ମୁଁ ଅଳ୍ପ ପୋଛିକି ପକେଇଲି ତୋ ଘରେ ସେତିକି ପକେଇଦେବି ଧଇଲ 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 ବୋଉ ଧରିବ ପାଇଲା ହଁ ବୋଉ ଧରିବା ମୁଁ ଯିବି ନାହିଁ କି